କାଳିକାପୁରରେ ବାସ କରୁଥିଲେ ସନାତନ ବାବୁ। ତାଙ୍କର ପରିବାର କହିଲେ ତାଙ୍କର ଦୁଇ ପୁଅ ଏବଂ ତାଙ୍କ ସ୍ତ୍ରୀ। ସନାତନ ବାବୁ ତାଙ୍କ ପୁଅ ଦୁହିଁଙ୍କର ନାଁ ଦେଇଥିଲେ ରାଜୁ, ଅଜୁ। ବଡ଼ ପୁଅ 8 ବର୍ଷର ଥିଲାବେଳେ ତାଙ୍କର ସାନ ପୁଅକୁ ମାତ୍ର 5 ବର୍ଷ ହୋଇଥିଲା। ସନାତନ ବାବୁ ମା ତାରିଣୀଙ୍କର କୃପାରୁ ପାଇଥିଲେ ତାଙ୍କର ଦୁଇ ପୁଅକୁ। ତେଣୁ ସନାତନ ବାବୁ ଏବଂ ତାଙ୍କ ସ୍ତ୍ରୀ ମା ତାରିଣୀଙ୍କ ଉପରେ ବହୁତ ହି ଭରସା କରନ୍ତି, ବହୁତ ହି ମାନନ୍ତି। ମା ତାରିଣୀ ମଧ୍ୟ ତାଙ୍କର ସବୁ ବିପଦ ଏବଂ ସବୁ ଅସୁବିଧାରୁ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ସେମାନେ ଯାହା ବି ଦୁଃଖ ବିପଦ ଆସେ, ସେମାନେ କେବଳ ମା ତାରିଣୀଙ୍କୁ ହିଁ ଡାକନ୍ତି ଏବଂ ତାଙ୍କର ଯାହା ବି ସମସ୍ୟା ଥାଏ, ସବୁ ସମସ୍ୟାର ସମାଧାନ ଆପେ ଆପେ ହିଁ ମିଳିଯାଏ। ସନାତନ ବାବୁ ପ୍ରତ୍ୟେକ ଦିନ ମା ତାରିଣୀଙ୍କ ପାଇଁ ସକାଳୁ ସକାଳୁ ଉଠି ନିଜ ବଗିଚାକୁ ମନ୍ଦାର ଫୁଲ ତୋଳିବା ପାଇଁ ଯାଆନ୍ତି ଏବଂ ସେ ସେ ଫୁଲକୁ ଆଣିକି ନିଜ ହାତରେ ଅତି ସୁନ୍ଦର ଭାବରେ ମନ୍ଦାରର ମାଳ କରିକି ଘଟଗାଁରାଣୀ ମା ତାରିଣୀଙ୍କ ପାଖକୁ ପଠାନ୍ତି। ସନାତନ ବାବୁ ଯେମିତି ଭଲ ମଣିଷ, ତାଙ୍କ ସ୍ତ୍ରୀ ମଧ୍ୟ ଥିଲେ ବହୁତ ଭଲ ମଣିଷ। ସେମାନେ ଦୁଃଖୀ ଦରିଦ୍ର ସମସ୍ତଙ୍କ ଦୟାକୁ ବୁଝୁଥିଲେ, ସମସ୍ତଙ୍କ ଦୁଃଖକୁ ବୁଝୁଥିଲେ ଏବଂ ସେମାନେ ଦୁଃଖୀ ଦରିଦ୍ରକୁ ସାହାଯ୍ୟ ମଧ୍ୟ କରୁଥିଲେ। ଦୁହେଁ ମିଶିକି ଦାନ ଦେବାରେ କି କାହାକୁ ସାହାଯ୍ୟ କରିବାରେ ସେମାନେ ବହୁତ ଖୁସି ହେଉଥିଲେ। ସନାତନ ବାବୁ ମନେ ମନେ ଅନେକ ଥର ଭାବନ୍ତି ଯେ ସେ ଘଟଗାଁରାଣୀ ମା ତାରିଣୀଙ୍କର ପୀଠକୁ ଥରେ ବୁଲିକି ଆସନ୍ତେ, ଥରେ ବୁଲି ଆସିକିଲେ ତାଙ୍କ ମନ ଟିକେ ଶାନ୍ତି ଲାଗନ୍ତା। କିନ୍ତୁ ସନାତନ ବାବୁ ସମୟ ଅଭାବରୁ ଯେତେ ଥର ଭାବିଲେ ମଧ୍ୟ ସେ ମାଙ୍କ ଦର୍ଶନ କରିବା ପାଇଁ ଯାଇପାରନ୍ତିନି। ଏଥିପାଇଁ ସେ ବହୁତ ମନ ଦୁଃଖ କରନ୍ତି। ୟା ଭିତରେ ଅନେକ ଦିନ ବିତିଗଲା। ସନାତନ ବାବୁ ଏବଂ ତାଙ୍କ ସ୍ତ୍ରୀ ମନେ ମନେ ସ୍ଥିର କଲେ ଯେ ସେମାନେ ଯାଇକି ମା ତାରିଣୀଙ୍କ ପୀଠକୁ ଥରେ ବୁଲିକି ଆସିବେ, ଥରେ ମାଙ୍କୁ ଦର୍ଶନ କରିକି ଆସିବେ। ଏବଂ ଏମିତି ସ୍ୱାମୀ ସ୍ତ୍ରୀ ଦୁହେଁ କଥା ହେଇସାରିକି ସେମାନେ ଗୋଟିଏ ଦିନ ସ୍ଥିର କଲେ ଏବଂ ମାଙ୍କ ଦର୍ଶନ ପାଇଁ ସେମାନେ ଯିବା ପାଇଁ ମନେ ମନେ ମନସ୍ଥ ମଧ୍ୟ କଲେ। ସନାତନ ବାବୁ ଏବଂ ତାଙ୍କ ପୁରା ପରିବାର ସହରକୁ ଆସିଲେ ଏବଂ ବସ୍ ଧରି ସେମାନେ ଘଟଗାଁକୁ ଯାତ୍ରା କରିବା ଆରମ୍ଭ କରିଦେଲେ। ସନାତନ ବାବୁ ଏବଂ ତାଙ୍କ ସ୍ତ୍ରୀ ବହୁତ ଖୁସି ଥିଲେ, କାହିଁକିନା ସେ ବହୁତ ଦିନରୁ ଭାବିଥିଲେ ମାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆଜି ସେ ଦିନ ଆସିକି ପହଞ୍ଚି ଯାଇଛି ଆଉ ଆଜି ସେମାନେ ମା ତାରିଣୀଙ୍କୁ ଯାଇକି ଦର୍ଶନ କରିବେ, ସେ ପୁଣି ମାଙ୍କ ପୀଠରେ ଘଟଗାଁରେ। ସନାତନ ବାବୁ ଏବଂ ତାଙ୍କ ପୁରା ପରିବାରର ବସ୍ ଯାତ୍ରା ଆରମ୍ଭ ହେଲା। ବସ୍ରେ କିଛି ସମୟ ଯାତ୍ରା କରିବା ପରେ ହଠାତ୍ ବସ୍ଟି ଟଳମଳ ହେବାରେ ଲାଗିଲା। ସନାତନ ବାବୁ କିଛି ଭାବିବା ପୂର୍ବରୁ ବସ୍ଟି ଅଧିକରୁ ଅଧିକ ଟଳମଳ ହେବାରେ ଲାଗିଲା। ସନାତନ ବାବୁ ମାଙ୍କ ଉପରେ ଅଭିମାନ କଲେ ଏବଂ ସେ ମାଙ୍କ ଉପରେ ରାଗି ମଧ୍ୟ ଗଲେ ଏବଂ ସେ କହିଲେ, ହେ ମା ତାରିଣୀ, ମୁଁ ଜାଣିଛି ତମେ ଏସବୁ ଆମ ଉପରେ ପରୀକ୍ଷା କରୁଛ ନା? ଠିକ୍ ଅଛି, ତମେ ଯଦି ଆମର ଭକ୍ତିର ପରୀକ୍ଷା ନେବା ପାଇଁ ଚାହୁଁଛ, ତାହେଲେ ମୁଁ ନିଶ୍ଚୟ ଆମର ଭକ୍ତିର ପରୀକ୍ଷା ଦେବି ଆଉ ମୁଁ ମୋର ଭକ୍ତିର ପରୀକ୍ଷାରେ ନିଶ୍ଚୟ ସଫଳ ମଧ୍ୟ ହେବି। ଏମିତି ତାଙ୍କର ମନେ ମନେ ସନାତନ ବାବୁ ଭାବିଲେ ଏବଂ ସନାତନ ବାବୁ ତାଙ୍କ ପୁରା ପରିବାରକୁ ବସ୍ରେ ପଠାଇଦେଲେ ଏବଂ ସେମାନଙ୍କୁ କହିଦେଲେ, ମୋର ପଛରେ କିଛି ଗୋଟେ କାମ ଅଛି, ମୁଁ ସେ କାମ ସାରିକି ନିଶ୍ଚୟ ତୁମ ପାଖକୁ ଯିବି ଆଉ ତୁମେ ବସ୍ରେ ଯାଇକି ମାଙ୍କ ପୀଠରେ ଯାଇକି ମୋତେ ଅପେକ୍ଷା କରିଥିବ। ସନାତନ ବାବୁ ଏତିକି କହିକି ତାଙ୍କ ପରିବାରକୁ ବସ୍ରେ ପଠାଇଦେଲେ ଏବଂ ସେ ନିଜେ ବସ୍ରୁ ଓହ୍ଲେଇ ଗଲେ ଏବଂ ତାଙ୍କର ସେମାନେ ମନେ ସ୍ଥିର କଲେ ଏବଂ ସେ ଚାଲି ଚାଲି ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ସନାତନ ବାବୁ କିଛି ବାଟ ଚାଲିକି ଗଲା ପରେ ତାଙ୍କୁ ବହୁତ ଜୋରସେ ପାଣି ଶୋଷ ହେଲା, ବହୁତ ଜୋରସେ ଥକା ଲାଗିଲା, କାହିଁକିନା ସନାତନ ବାବୁ କେବେ ଏତେ ବାଟ ଚାଲିକି ଯାଇନାହାନ୍ତି କି ତାଙ୍କର ପାଦ ଚଲା ବା ଚାଲିକି ଯିବାର ଅଭ୍ୟାସ ନାହିଁ। ସେ ପୁରା ଧଇଁ ସଇଁ ହେଇକି ପଡ଼ିଲେ। ତଥାପି ସନାତନ ବାବୁ ସେତିକିରେ ଅଟକି ଯାଇନଥିଲେ। ସେ କଷ୍ଟେ ମଷ୍ଟେ ଯେକୌଣସି ପରିସ୍ଥିତିରେ ତାଙ୍କର ଭକ୍ତିର ପରୀକ୍ଷା ଦେବା ପାଇଁ ସେ ଲାଗି ପଡ଼ିଥିଲେ ଏବଂ ସେ କଷ୍ଟର ସହିତ ବାଟ ଚାଲିବା ପାଇଁ ଆରମ୍ଭ କରିଦେଇଥିଲେ। ୟା ଭିତରେ ସନାତନ ବାବୁ ଅନେକ ବାଟ ଅତିକ୍ରମ କରିସାରିଲେଣି। ହଠାତ୍ ତାଙ୍କର ସେତିକି ବେଳେ ଗୋଟିଏ ବୁଢ଼ୀମାଙ୍କ ସହିତ ଦେଖା ହେଲା। ବୁଢ଼ୀମା ଜଣକ ଏକୁଟିଆ ପାଦ ଚଲା ବାଟରେ ଚାଲି ଚାଲି ଯାଉଥିଲେ ଏବଂ ତାଙ୍କ ସହିତ ତାଙ୍କର 2ଟି ବ୍ୟାଗ୍ ମଧ୍ୟ ଧରିଥିଲେ ଏବଂ ବୁଢ଼ୀମା ଜଣକ ଗୋଟିଏ ହାତରେ ବାଡ଼ି ଏବଂ ସେ ପୁରାପୁରି ବୃଦ୍ଧ ହେଇଯାଇଥିଲେ। ତାଙ୍କ ପାଖରେ ବ୍ୟାଗ୍ ଧରିବାର ସେତିକି ଶକ୍ତି ନଥିଲା, କିନ୍ତୁ ତଥାପି ସେ ବ୍ୟାଗ୍କୁ ଧରିକି ଆଗକୁ ଆଗକୁ ଚାଲୁଥିଲେ। ବୁଢ଼ୀମା ଜଣକ ବହୁତ ଦରିଦ୍ର ଥିଲେ। ସେ ଯେଉଁ ବସ୍ତ୍ର ପରିଧାନ କରିଥିଲେ ସେ ବସ୍ତ୍ର ଥିଲା ବହୁତ ମଇଳା, ବହୁତ ପୁରୁଣା ଏବଂ ଛିଡ଼ା ଫଟା। ବୁଢ଼ୀମା ଜଣକକୁ ଦେଖିକି ସନାତନ ବାବୁ ପଚାରିଲେ, ଆଚ୍ଛା ବୁଢ଼ୀମା, ତମେ ଏପରି ଅବସ୍ଥାରେ କୋଉଠିକି ଯାଉଛ? ଆଉ ତମେ ଯେତିକି ଜିନିଷ ଧରି ପାରୁନ ସେତିକି ଜିନିଷ କାହିଁକି ଧରିଛ? ବୁଢ଼ୀମା ଜଣକ କହିଲେ, କ'ଣ ଆଉ କରିବି, ମୋର ତ ଏମିତି କପାଳ ଫଟା ଭାଗ୍ୟ। ମୁଁ ଯାଉଛି ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ହୁଏତ ସେ ମାଆଙ୍କର କୃପା ହେଲେ ମୁଁ ମୋ ଜୀବନକୁ ଆଉ କିଛି ଦିନ ବଞ୍ଚିପାରିବି। ମା ତାରିଣୀଙ୍କର ପୀଠରେ ଯାଇକି ମୁଁ କିଛି ଦିନ ଭିକ୍ଷା ବୁଦ୍ଧି କରିକି ତ ବଞ୍ଚି ଯାଇପାରିବି। ଆଉ ସେଇଥିପାଇଁ ମୁଁ ମାଆଙ୍କ ପୀଠକୁ ଯାଉଛି, ଘଟଗାଁକୁ ମୁଁ ଯାଉଛି। କିନ୍ତୁ ମୋ ପାଖରେ ସେତିକି ଶକ୍ତି ନାହିଁ। ଏ ବ୍ୟାଗ୍ ଗୁଡ଼ାକ ଧରିବା ପାଇଁ ମଧ୍ୟ ମୋ ପାଖରେ ସେତିକି ଶକ୍ତି ନାହିଁ। ତଥାପି ମୁଁ ଚାଲୁଛି, କିନ୍ତୁ ମୋର ନିଜ ଉପରେ ଭରସା ଅଛି ଏବଂ ମାଆଙ୍କ ଉପରେ ମଧ୍ୟ ଭରସା ଅଛି। ସନାତନ ବାବୁ ତ ଥିଲେ ବହୁତ ଭଲ ମଣିଷ। ବୁଢ଼ୀମାଙ୍କର ଏସବୁ କଥାକୁ ଶୁଣିକି ସେ ବୁଢ଼ୀମାଙ୍କୁ କହିଲେ, ଠିକ୍ ଅଛି, ତମେ ଯଦି ଘଟଗାଁକୁ ଯାଉଛ ମୁଁ ବି ସେଇ ଘଟଗାଁକୁ ହିଁ ଯାଉଛି ମାଆଙ୍କ ଦର୍ଶନ କରିବା ପାଇଁ। ତମେ ଏ ବ୍ୟାଗ୍ ଗୁଡ଼ାକ ତମେ ଧରିପାରୁନ, ମୋତେ ଦିଅ, ମୁଁ ତୁମକୁ ସାହାଯ୍ୟ କରୁଛି। ବୁଢ଼ୀମା ସନାତନ ବାବୁଙ୍କର ଏସବୁ କଥା ଶୁଣିକି ତାଙ୍କର 2ଟି ଯାକ ବ୍ୟାଗ୍ ସନାତନ ବାବୁଙ୍କୁ ଦେଇଦେଲେ ଏବଂ ବୁଢ଼ୀମା ଜଣକ କହିଲେ, ବାବାରେ, ମୁଁ ତ ତମ ସହିତ ତାଳ ଦେଇକି ଚାଲିପାରିବିନି, ତମେ ଆଗେ ଆଗେ ଚାଲ, ମୁଁ ତୁମ ପଛେ ପଛେ ଯାଉଛି। ସନାତନ ବାବୁ ମଧ୍ୟ କହିଲେ, ଠିକ୍ ଅଛି ବୁଢ଼ୀମା, ତମେ ଯଦି ଚାହୁଁଛ ତାହେଲେ ତମେ ମୋ ପଛେ ପଛେ ଆସ, ମୁଁ ଆଗେ ଆଗେ ଚାଲିଛି। ଏମିତି କହିକି ସନାତନ ବାବୁ ଏବଂ ବୁଢ଼ୀମା ସେମାନେ ଘଟଗାଁ ଯିବା ରାସ୍ତାରେ ପୁରାପୁରି ଚାଲିବା ପାଇଁ ଲାଗିଲେ। ସନାତନ ବାବୁ ଏବଂ ବୁଢ଼ୀମା ଜଣକ ସେମାନେ ଦୁହେଁ କଥାବାର୍ତ୍ତା ହେଇକି ବାଟ ଚାଲିବା ଆରମ୍ଭ କରିଦେଲେ। କିଛି ବାଟ ଗଲା ପରେ ବୁଢ଼ୀମା ଜଣକ କଥା କହିବା ବନ୍ଦ କରିଦେଲେ। ସନାତନ ବାବୁ ବୋଧେ ଭାବିଲେ ବୁଢ଼ୀମା ଜଣକ ଚାଲି ଚାଲି ଥକି ଯାଉଛନ୍ତି ଆଉ ସେଥିପାଇଁ ସେ ମୋ ସହିତ କଥା ହେଉନାହାନ୍ତି। ସେ ସନାତନ ବାବୁ କେତେବେଳେ ବି ପଛକୁ ବୁଲିକି ସେ ଦେଖୁନାହାନ୍ତି, ସେ ସିଧା ସିଧି ନିଜ ବାଟରେ ହିଁ ଚାଲିଛନ୍ତି ଏବଂ ସେ ଭାବୁଛନ୍ତି ତାଙ୍କ ପଛେ ପଛେ ବୁଢ଼ୀମା ଜଣକ ଆସୁଛନ୍ତି। ଅଳ୍ପ ସମୟ ଭିତରେ ସନାତନ ବାବୁ ପହଞ୍ଚିଗଲେ ମାଙ୍କ ପୀଠକୁ, ମା ତାରିଣୀ ଘଟଗାଁ ରାଣୀଙ୍କର ପୀଠକୁ। ଯେତେବେଳେ ସନାତନ ବାବୁ ସେଇ ଘଟଗାଁ ରାଣୀଙ୍କ ପୀଠରେ ପହଞ୍ଚିଗଲେ ସେତେବେଳେ ସେ ପଛକୁ ବୁଲିକି ଦେଖେ ତ ବୁଢ଼ୀମା ଜଣକ ତାଙ୍କ ପଛରେ ନାହାନ୍ତି। ସନାତନ ବାବୁ ଭାବିଲେ ବୁଢ଼ୀମା ଜଣକ ବହୁତ ବୃଦ୍ଧ ହେଇଯାଇଥିଲେ ଆଉ ସେ ବୋଧେ କୋଉଠି ଥକି ପଡ଼ିକି ବସି ପଡ଼ିଛନ୍ତି, ମୋତେ ଏଇଠି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏମିତି ମନେ ମନେ ଭାବିକି ସନାତନ ବାବୁ ତାଙ୍କର କିଛି ସମୟ ଅପେକ୍ଷା କଲେ। କିଛି ସମୟ ଅପେକ୍ଷା କଲା ପରେ ମଧ୍ୟ ବୁଢ଼ୀମାଙ୍କର କିଛି ବି ଦର୍ଶନ ମିଳିଲାନି କି ଦେଖା ବି ହେଲେନି। ସନାତନ ବାବୁ ଭାବିଲେ ମୋତେ ପୁଣି ଥରେ ପଛକୁ ଯାଇକି ଦେଖିବାକୁ ପଡ଼ିବ ଯେ ବୁଢ଼ୀମା ଜଣକ ମୋ ପଛେ ପଛେ ଆସୁଥିଲେ, ସେ ଗଲେ କୁଆଡ଼େ? ଆଉ ମୋ ପାଖରେ ତ ତାଙ୍କର 2ଟି ଯାକ ବ୍ୟାଗ୍ ମଧ୍ୟ ରହିଗଲା, ତାଙ୍କୁ ମୁଁ ଫେରେଇ ବି ପାରିବିନି ତାଙ୍କୁ ଯଦି ମୁଁ ନ ପାଏ। ତେଣୁକରି ମୋତେ ଯାଇକି ଯେତେ ଶୀଘ୍ର ହେବ ବୁଢ଼ୀମା ଜଣଙ୍କୁ ଏସବୁ ଜିନିଷ ଦେଇକି ମୋତେ ମାଆଙ୍କ ଦର୍ଶନ କରିବାକୁ ହିଁ ପଡ଼ିବ। ଏମିତି କହିକି ସନାତନ ବାବୁ ପୁଣି ଥରେ ପଛକୁ ଚାଲିବାକୁ ଆରମ୍ଭ କରିଦେଲେ ଏବଂ ସେ କିଛି ବାଟକୁ ଯାଇକି ଦେଖିଲେ କିନ୍ତୁ ବୁଢ଼ୀମାଙ୍କୁ ସେ ପାଇଲେନି। ସନାତନ ବାବୁ ୟା ଭିତରେ ବହୁତ ମନ ଦୁଃଖ କଲେ ଏବଂ ସେ କହିଲେ, ମୁଁ ମାଆଙ୍କର ଦର୍ଶନ କରିବା ପାଇଁ ଆସିଥିଲି, କିନ୍ତୁ ଆଉ ଜଣଙ୍କର ବ୍ୟାଗ୍ ଧରିକି ମୁଁ ଚାଲି ଆସିଲି। ମୁଁ ଜମା ବି ଠିକ୍ କାମ କଲିନି। ଏମିତି କହିକି ପୁଣି ଥରେ ଫେରିଆସିଲେ ମାଆଙ୍କ ପୀଠକୁ ସନାତନ ବାବୁ। ଏପଟେ ସନାତନ ବାବୁଙ୍କ ପୁରା ପରିବାର ବସ୍ରେ ମାଆଙ୍କ ପୀଠରେ ପହଞ୍ଚି ଯାଇକି ସେ ସନାତନ ବାବୁକୁ ଅପେକ୍ଷା କରିଛନ୍ତି। ସନାତନ ବାବୁ ମଧ୍ୟ ସେଠିକି ପହଞ୍ଚିଲେ ଏବଂ ବାଟରେ ଯାହା ସବୁ ଘଟିଲା ସେସବୁ କଥା ସମସ୍ତଙ୍କୁ, ତାଙ୍କ ପରିବାରକୁ, ପୁରା ପରିବାରକୁ ସେ ଜଣେଇଦେଲେ। ସେମାନେ ମଧ୍ୟ ଏସବୁ କଥାକୁ ଶୁଣି ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ବୁଢ଼ୀ ମାଆଙ୍କ କଥାକୁ ସେମାନେ କିଛି ବି ଜାଣିପାରିଲେନି ଯେ ସେ ବୁଢ଼ୀ ମା ଜଣକ କିଏ ଏବଂ ସେ ବୁଢ଼ୀ ମା ଜଣଙ୍କର ଉଦ୍ଦେଶ୍ୟ କ'ଣ, ଆଉ ସେ କାହିଁକି ସନାତନ ବାବୁଙ୍କ ସହିତ ଦେଖା କଲେ। କ'ଣ ସେ ହିଁ ଥିଲେ ମା ତାରିଣୀ? ସେ ନିଜେ ଆସିକି ସନାତନ ବାବୁଙ୍କୁ ଦେଖାଦେଲେ ଏବଂ ତାଙ୍କୁ ବାଟ କଢ଼େଇ ନେଲେ ଏବଂ ତାଙ୍କୁ ବାଟ ଚଲା ବାଟରେ ଯିବା ପାଇଁ କିଛି ସାହସ ଯୋଗାଇ ଦେଲେ। ସନାତନ ବାବୁ ଏବଂ ତାଙ୍କ ପୁରା ପରିବାର ଯାଇକି ଯେତେବେଳେ ନନାଙ୍କ ପାଖକୁ ପହଞ୍ଚିଗଲେ ଏବଂ ସେମାନେ ପୂଜା ସାରିକି ନନାଙ୍କୁ ଏ ବିଷୟରେ କହିଲେ, ନନା କହିଲେ, ଆମେ ପ୍ରତିଦିନ ମାଆଙ୍କୁ ଏଠି ପୂଜା ଆଳତି ସହିତ ସବୁକିଛି ପୂଜା କରୁଛୁ, କିନ୍ତୁ ଆମେ ମାଆଙ୍କର ଦର୍ଶନ ପାଇପାରିଲୁନି। କିନ୍ତୁ ତମେ ଧନ୍ୟ ହେଇଗଲ, ମାଆଙ୍କ କୃପା ଆପଣଙ୍କ ଉପରେ ଅଛି ଆଉ ଆପଣ ମାଆଙ୍କ ଦର୍ଶନ ପାଇଯାଇଛନ୍ତି। ଆଉ ସେ ହେଉଛନ୍ତି କେହି ନୁହେଁ, ସେ ହେଉଛନ୍ତି ସ୍ୱୟଂ ମା ତାରିଣୀ। ଏସବୁ କଥା ଯେତେବେଳେ ନନାଙ୍କ ମୁହଁରୁ ସନାତନ ବାବୁ ଶୁଣିଲେ, ସେ ବହୁତ ଖୁସି ହେଲେ ଏବଂ ମନ ଖୁସିରେ ପୂଜା କରିକି ତାଙ୍କ ପରିବାର ସହିତ ସେ ଘରକୁ ଚାଲି ଆସିଲେ। ଏଇ ଥିଲା ସନାତନ ବାବୁଙ୍କର କାହାଣୀ। କଥାରେ ଅଛି, ମନରେ ଭକ୍ତି ଥିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୁଏ। ଆଉ ଏମିତି ଥିଲା ସେଦିନର ସେ ଅନୁଭୂତି ସନାତନ ବାବୁଙ୍କର। ସେ ଏ ଅନୁଭୂତିକୁ କେବେ ବି ମନରୁ ଭୁଲି ପାରିବେନି। ମା ତାରିଣୀଙ୍କ କରୁଣା ଏବଂ କୃପାରୁ ତାଙ୍କ ପରିବାର ବହୁତ ହି ଭଲରେ କଟିଲା। ଦେଖାହବ ଆଉ ଗୋଟେ ନୂଆ କାହାଣୀ ସହିତ। ଆପଣମାନଙ୍କୁ ମୁଁ ପୁଣି ଥରେ ଆସିବି ଏକ ନୂଆ ସମୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ବି ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ କମେଣ୍ଟରେ ଜୟ ମା ତାରିଣୀ ଲେଖିବା ପାଇଁ ନିଶ୍ଚୟ ଭୁଲନ୍ତୁନି।